ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ବସ୍ ଷ୍ଟାଣ୍ଡରେ ବହୁତ ସମୟ ୱେଟ୍ କରିବାକୁ ପଡ଼ିଲା। ତାପରେ ଗାଡ଼ି ଆସିଲା। ଗାଡ଼ି ଆମକୁ ବି ନେଇ ବହୁତ ଶୀଘ୍ର ଛାଡ଼ିଦେଲା କଲେଜରେ। ଆଜି ମୋତେ ବହୁତ ବଡ଼ ରିଲିଫ୍ ମିଳିଛି ଆଉ ରିଲିଫ୍ ଦେଇଥିବା ମଣିଷ ମୋ ପାଖରେ ବସିଛନ୍ତି। ରିଲିଫ୍ଟା ବହୁତ ଭଲ ଥିଲା, କିନ୍ତୁ ବେଶୀ ଦାମୀ ହେଇଯାଇଥିଲା। ଏଥିପାଇଁ ମୋ ମନ ଦୁଃଖ ହେଲା। ଇଏ ହେଉଛି ମୋର ପାର୍ଟ ଟାଇମ୍ ସାଙ୍ଗ। ଆଜି ମୋତେ ଆଇସ୍କ୍ରିମ୍ ମାଗିଲା, କିନ୍ତୁ ମୁଁ ଦେଲିନି, କାହିଁକି ନା ପାଗ ବହୁତ ଖରାପ ଥିଲା। ଶରୀର ବି ତ ଅସୁସ୍ଥ ହୋଇପାରେ। ମୋର ପ୍ରିୟ ବନ୍ଧୁମାନେ ଦୌଡ଼ି ଦୌଡ଼ି ଯାଉଛନ୍ତି କ୍ଲାସ୍କୁ ଡେସ୍କ ବୁକିଂ କରିବା ପାଇଁ, କାହିଁକି ନା ଡେସ୍କ ଆମ ବାପା ସମ୍ପତ୍ତି ନୁହଁ। ଓକେ, ସ୍ମାଇଲ୍, ଡିମ୍ପଲ୍ ସ୍ମାଇଲ୍ ମାନେ ମ୍ୟାକ୍ସିମମ୍ 3 କୋଟି ଟଙ୍କା ଖଣ୍ଡେ ହେବ। ଇଏ ପଦାର୍ଥ ଆମ କଲେଜରେ ବହୁତ ଫେମସ୍, କାହିଁକି ନା ଇଏ 99 ରୁପିଜ୍ରେ ମିଳିଯାଏ। 3 ବର୍ଷ ତଳୁ ୟାଙ୍କ ବାପାଙ୍କ ପାଇଁ ଚୋର ବଜାରରୁ 1 ଟଙ୍କା ଦେଇ ଏକ ସୁନ୍ଦର ଭ୍ୟାନିଟିଟେ ଆଣିଥିଲେ, ଯେଉଁଟା ଏତେ ଦାମୀ ହୋଇଥିବାରୁ ସେ କାହାକୁ ବି ଧରିବାକୁ ଦେଉନାହାନ୍ତି। ସାମ୍ନାରେ ଥିବା ଏଇ ଦୁଇ ମହିଷୀ ମହିଳାମାନେ ମୋ ସହିତ ଚାଲିବାର ପ୍ରତିଯୋଗିତା ଲଗେଇଥିଲେ। ବାସ୍, ଏତିକି ଫରକ ଥିଲା ଯେ ସେମାନେ ଦୁଇ ଜଣ ଚାଲି ଚାଲି ଯାଉଥିଲେ ଆଉ ମୁଁ ଦୌଡ଼ି ଦୌଡ଼ି ଯାଉଥିଲି। ଆଉ ଇଏ ହେଉଛି ବସ୍। ମୁଁ ତ ବାପାଙ୍କ ପରି ନୁହଁ କି ଉଡ଼ି ଉଡ଼ି ପଳେଇବି। ଆଜି ଏତିକି ବାର୍ତ୍ତାଳାପ କରିବା। ସୋ ନେକ୍ସଟ ବ୍ଲଗ୍ କାଲି।